ମେଲାଣି ନେଉଛନ୍ତି ମା, ନା ଅଛି ଘଣ୍ଟବାଦ୍ୟ ନା ଅଛି ରୋଷଣୀ, ଖାଁ ଖାଁ ପରିବେଶ ଭିତରେ ଶେଷ ହୋଇଛି ମା ଦୁର୍ଗାଙ୍କ ଭସାଣୀ। ରାଜଧାନୀରେ ମଧ୍ୟ କୋଭିଡ କଟକଣା ଭିତରେ ଭସାଣୀ ଉତ୍ସବ କରାଯାଇଛି। ବଡ଼ ମେଢ଼ଗୁଡ଼ିକୁ ପୋଲିସ କଡନରେ ନିଆଯାଇଥିଲା। ସୁରକ୍ଷା ପାଇଁ ମୋଟ 22 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ଏହାସହ ଭସାଣୀ ସମୟରେ 2-3 ଜଣ ରହିବାକୁ ଅନୁମତି ମିଳିଥିଲା। ମାନେ ମାଙ୍କର ଦଶମୀ କାଲିଛଡ଼ ବିସର୍ଜନ ହୋଇଥିଲା, ଆଜି ମାଙ୍କୁ ପାଣିରେ ମେଲାଣି ଦେବା ପାଇଁ ଆମେ ଯାଉଛୁ। କୋଭିଡ ଗାଇଡ଼ଲାଇନ୍ସ ଅନୁସାରେ ଯାହା ବି ଥିଲା BMC ର ଆମର କମିଶନ ପଲିସିର ଗାଇଡ଼ଲାଇନ୍ସ, ତାଙ୍କୁ ଆମେ ଅକ୍ଷୟ ରୂପରେ ପାଳନ କରୁଛୁ। ଟାଟା ଏସିର ବ୍ୟବହାର କରିଛୁ, 4 ଜଣ ବି ଯାଉଛୁ ଆମେ ମାଙ୍କୁ ମେଲାଣି ଦେବା ପାଇଁ କୁଆଖାଇ ନଦୀ ପଠାକୁ। ଆମେ ସବୁ ବର୍ଷ ଏଇଠି ଆସୁଥିଲୁ କିନ୍ତୁ ଏ ବର୍ଷ ଆସିପାରୁନୁ, ଯେହେତୁ ଘର ପାଖରେ ହେଇକି ବି ଆମେ ଆସିପାରୁନୁ। ବହୁତ ଖରାପ ଲାଗୁଛି, ଆଉ କ'ଣ ସେମିତି ହେଲେ ବି ମାଆଙ୍କ ଦର୍ଶନ କରିବା ପାଇଁ ଟିକେ ମିଳିଥିଲା, ଭସାଣିରେ ମିଳିଲା ଟିକେ ସୁଯୋଗ, ସେପାଇଁ ଭଲ ଖୁସି ଲାଗୁଛି। ସେହିପରି ଦେବୀଗଡ଼ା ସହ କଟକର 14 ସ୍ଥାନରେ ହୋଇଥିଲା ଭସାଣୀ, ଆଉ ଏହି ହେଉଛି ଭସାଣୀ ସମୟର ଦୃଶ୍ୟ। ଭକ୍ତଙ୍କ ଭିଡ଼ ନଥିଲା କି କର୍ମକର୍ତ୍ତାଙ୍କ ଗହଳି ଚହଳି ନଥିଲା, ଏପରିକି ଚେସିସ୍ ଗାଡ଼ି ବଦଳରେ ହେଉଥିଲା ଭସାଣୀ। ଇଞ୍ଜିନ୍ ଚଳିତ ଗାଡ଼ି ଏବଂ ଟ୍ରଲି ରିକ୍ସାରେ ମଧ୍ୟ ସମସ୍ତ ପୂଜା ମଣ୍ଡପ ଆଜି ବିସର୍ଜନ କରିଛନ୍ତି। ଚଳିତ ବର୍ଷ ଦଶହରାକୁ ନେଇ ଅନେକ ବିବାଦ ଉପୁଜିଥିଲା, ଖାସ୍ କରି ମୂର୍ତ୍ତି ଉଚ୍ଚତାକୁ ନେଇ। ହାଇକୋର୍ଟ ଗ୍ରୀନ୍ ସିଗ୍ନାଲ ଦେବା ପରେ କଟକରେ ଛୋଟ ବଡ଼ ମୂର୍ତ୍ତି ପୂଜା ପାଇଥିଲେ। ତେବେ ସମସ୍ତ ପୂଜା ମଣ୍ଡପରେ ଏଥର କୋଭିଡ ଗାଇଡ଼ଲାଇନ୍ ଭିତରେ ପୂଜା ହୋଇଥିଲା। ଭସାଣୀ ସମୟରେ ମଧ୍ୟ ସମସ୍ତ ପୂଜା ମଣ୍ଡପ କଟକଣା ଭିତରେ ପାଳିତ ହୋଇଛି। ମାଙ୍କ ପୂଜାଠାରୁ ଆରମ୍ଭ କରି ଭସାଣୀ ଯାଏ ମଣ୍ଡପ ଲୋକଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ପୂଜା ଶେଷ ହୋଇଥିବା କହିଛନ୍ତି DCP ପ୍ରତୀକ ସିଂ। ଆମର ଏଜ୍ ପର୍ ପ୍ଲାନ୍ ବିସର୍ଜନ କାମ ସବୁ ଚାଲୁଛି, ଆର୍ ଏବେ ଯାଇ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି, ପିସ୍ଫୁଲ୍ ଅଛି। ଲୋକ 7 ଜଣ ଯେଉଁ ପରମିସନ୍ ଦିଆଯାଇଥିଲା ସେମାନେ 7 ଜଣ ହିଁ ଆସୁଛନ୍ତି, ଆସିକି ତାଙ୍କର ବିସର୍ଜନ କରିକି ସମସ୍ତେ ଫେରିକି ଯାଉଛନ୍ତି, ସବୁ ଠିକ୍ଠାକ୍ ସେ ଚାଲୁଛି। ପ୍ରଶାସନ ତରଫରୁ କୋଭିଡ଼ର ନିୟମକୁ ସମସ୍ତ ପୂଜା ମଣ୍ଡପ ସମ୍ମାନର ସହିତ ଗ୍ରହଣ କରି ପୂଜାକୁ ନିୟମ ଅନୁସାରେ ସମ୍ପାଦନ କରିଛନ୍ତି, ଏବଂ ବିନା ରୋଷଣୀ ବିନା ବାଦ୍ୟ ବିନା ଭକ୍ତରେ ପୂଜା ଶେଷ କରି ମାଆଙ୍କୁ ଆଜି ଦଳାଶାୟୀ କରାଯାଉଛି। ଚଳିତ ବର୍ଷ କରୋନା ପାଇଁ ଧୁମଧାମରେ ମାଆଙ୍କ ପୂଜାର୍ଚ୍ଚନା ହୋଇପାରିନଥିବା ବେଳେ ଆସନ୍ତା ବର୍ଷକୁ ପୁଣି ଥରେ ମାଆଙ୍କ ପର୍ବକୁ ପୂର୍ବ ବର୍ଷ ପରି ମହା ଆଡମ୍ବରରେ ପାଳନ କରିବାକୁ ପୂଜା କମିଟି ଏବଂ ଶ୍ରଦ୍ଧାଳୁ ଆଶା ରଖିଛନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।